ଆଜ୍ଞା ଏବେ ସରକାର କେତେ ନିୟମ କରିଛନ୍ତି, ରାସ୍ତାଘାଟରେ ଯଦି ହେଲମେଟ୍ ନ ପିନ୍ଧିଥିବ ତାହିଁରେ ଭୁଲ ଭାଲ ରାସ୍ତାରେ ଗଲେ, ମାନେ ଭୁଲ ଭାଲ ରାସ୍ତାରେ ମାନେ କ'ଣ ଖରାପ ରାସ୍ତା ନା କ'ଣ, ମାନେ ଯେଉଁପଟେ ଯିବା କଥା ସେପଟେ ନ ଯାଇ ଯଦି ଅଲଗା ରାସ୍ତାରେ ପ୍ଲାଟଫର୍ମ ଉପରେ ଗାଡ଼ି ନେଇଗଲ, ଏମିତି ବି ଲୋକ କରୁଛନ୍ତି ଟିକେ ତରତର ହେଇକି, ତାହିଁରେ ତାଙ୍କ ପାଇଁ ଲମ୍ବା ଚଉଡ଼ା ଫାଇନ୍ କାଟି ଦେଉଛନ୍ତି। ଯଦି ଆପଣଙ୍କ ଗାଡ଼ିର ଆକା କାଗଜପତ୍ର ଠିକ୍ ନାହିଁ, ସେମାନେ ମାମୁଁ ଘର ଦେଖେଇଦେବେ ବାପା, ଏମିତିଆ ଲମ୍ବା ଲାଇନ୍ଟା କାଟିବେ। ଆଉ ତା ବ୍ୟତୀତ ଯଦି ଆପଣ ଲାଇନ୍ କ୍ରସ୍ କରିକି ସେ ଧଳା ଚିହ୍ନ ଆଗକୁ ପଳାଉଛନ୍ତି କି ଟ୍ରାଫିକ୍ ନିୟମ ଟିକେ ଏପଟ ସେପଟ ହେଇଗଲା, ଭୁଲ ଭାଲ ଜାଗାରେ ପାର୍କିଂ କରିଦେଇଛନ୍ତି, ତାହେଲେ ବୋପାର ଢିଙ୍କିଗିଳି ଏମିତିଆ ନାମଟା ଦେବେ ଯେ ପୁରା ପ୍ରେମପତ୍ର ମୋବାଇଲକୁ ଆସିଯିବାର। ଏତେ ସବୁ କଥା କହିବାର କାରଣ ହେଉଛି, ଆଜ୍ଞା ସରକାରୀ ଜାଗ୍ରତ ଅଛନ୍ତି, ସରକାରୀ ବାବୁମାନେ ବି ଜାଗ୍ରତ ଅଛନ୍ତି, ଲୋକମାନେ କେମିତି ଜାଗ୍ରତରେ ରହିକି ନିଜ କାଗଜପତ୍ର ଠିକ୍ କରିକି ଠିକ୍ ଲାଇନ୍ ଅନୁସାରେ ମାନେ ଟ୍ରାଫିକ୍ ନିୟମ ମାନିକି ଆକା ଯିବେ। ହେଲେ ଗୋଟେ କଥା ଆଜ୍ଞା ଚାନ୍ଦିନୀ ପଚାରିବାର, ସରକାରୀ ବାବୁମାନେ କ'ଣ ଜାଗ୍ରତ ଅଛନ୍ତି? ଆପଣ କହି ଏବେ ତ କହୁଥିଲେ ଜାଗ୍ରତ ଅଛନ୍ତି, ଲୋକମାନଙ୍କୁ ଜାଗ୍ରତ କରାଉଛନ୍ତି, ହେଲେ ନିଜେ ଜାଗ୍ରତ ଅଛନ୍ତି କିଏ ଥିବେ କି ନାହିଁ ଏବେ ଜଣାପଡ଼ିଯିବ ପୁରା। ଦୁଧ କା ଦୁଧ ପାଣି କା ପାଣି ବୋଲେ ମୁଁ କହିବାର କଥା ହେଉଛି, ଭାବନ୍ତୁ ଆକା ଏବେ ମୋର ଗୋଟେ କିଛି ଜିନିଷଟା ହଜିଗଲା, ଯଦି ହଜିଗଲା ମୁଁ ଆକା ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରି, ଆଉ ଯଦି କମ୍ପ୍ଲେନ୍ କଲା ପରେ ପୋଲିସ ଆଜ୍ଞା କହି ଆଜ୍ଞା ତଦନ୍ତ ଚାଲୁଛି କହିଲା ପରେ ମୋ ଜିନିଷଟା ଆଜ୍ଞା ମିଳିବନି, ତାପରେ ମୋର ଦୂରଭାଷକୁ ପ୍ରେମପତ୍ର ଆସିବ ଆପଣଙ୍କର ଲାଇନ୍ ବେଲାଇନ୍ ହେଇଥିବାରୁ 2000 ଟଙ୍କା ନାମ ନେଇଛନ୍ତି। ମୋ ଗାଡ଼ି ନାହିଁ, ମୁଁ ପୁଣି 2000 ଟଙ୍କା ନାମ ନେବି, ପୁଣି କିଛି ଦିନ ପରେ ପୁଣି ଆସିବ, ଆଜ୍ଞା ଆପଣ ବେନାଇନ କାମ କରିଛନ୍ତି ବୋଲି ଆପଣଙ୍କର ଗାଡ଼ିରେ ମାନେ ଟ୍ରାଫିକ୍ ନିୟମ ଭାଙ୍ଗିଛନ୍ତି ବୋଲି ପୁଣି ନାମ ନେଇଛନ୍ତି ଆଉ ଗୋଟେ 2000 ଟଙ୍କା। ଆପଣ ଯଦି ଏତେ ପାରଙ୍ଗମ ସେଇଥିରେ ତାହେଲେ ଗାଡ଼ିଟାକୁ ତ ଧରିପାରିଲେନି, ଏବେ ପ୍ରେମପତ୍ର କେଉଁ ହିସାବରେ ମୋତେ ଆକା ପଠାଉଛନ୍ତି? ମୁଁ କହିବାର କାରଣ କ'ଣ ବୁଝିପାରୁନାହାନ୍ତି, ପୁରା କ୍ଲିୟର କରିଦେଉଛି ସେ ଭାଇନା ଗଡ଼ୁ ଶୁଣନ୍ତୁ। ଗାଡ଼ିଟି ହଜିଥିଲା 12 December ରସୁଲଗଡ଼ ଇଲେକ୍ଟ୍ରିକ୍ ଅଫିସ ପାଖରୁ, ଆମକୁ 15-20 ପାଖାପାଖି ଫାଇନ୍ ପ୍ରତି ମାସରେ 2-3 କରିକି ଆସେ, ମାନେ ଯେଉଁ ଲୋକ ଚଲାଉଛି ଆମ ନମ୍ବର ଅଛି ନା, ସେଇ ଯେଉଁ ଫାଇନ୍ ଗୁଡ଼ାକ ଆମ ପାଖକୁ ଆସେ। ଆମେ ବହୁତ ଥର ଆସିକିନା ଯେବେ ଚୋରି ହେଲା ଆସିକିନା ସାର୍ଙ୍କୁ ଏଫ୍ ଆଇ ଆର୍ ଦେଲୁ, ସେ କହିଲା 2-3 ତାପରେ ରଖିଲେନି, ବହୁତ ମିସ୍ବିହେଭ୍ କଲେ। ତାପରେ ଆମେ ଉପର ଅଫିସରଙ୍କ ପାଖକୁ ଗଲୁ, ଯେଉଁ ଟ୍ରାଫିକ୍ କମିଶନର ପାଖକୁ ଗଲୁ, ଯେଉଁ ସବୁ ଡକୁମେଣ୍ଟ ନେଇକି ସେଠି ବି ଆମେ ହାରାସ ହେଇଥିଲୁ। ତାପରେ ମୁଁ ବି ବହୁତ 6-9 ହେଲାଣି ଖୋଜାଖୋଜି କରେ ସବୁ ଟ୍ରାଫିକ୍ ଇଏ ସିଏ, ବହୁତ ଥର ଫାଇନ୍ ଆସିଛି ଆମେ ସାର୍ଙ୍କୁ, ଫାଇନ୍ ଗୁଡ଼ାକ କଟୁଛି ଆପଣ ଟିକେ ଧରନ୍ତୁ, ମାନେ ଟ୍ରାଫିକ୍ ଯେଉଁ ମାନେ ଚେକିଂ ପୋଷ୍ଟରେ ମାନେ ସେ ଗାଡ଼ିଟାକୁ ଅଟକନ୍ତୁ, ପାଖାପି 10-15 ହେଇଗଲାଣି ନା, ସେଇଭଳି ଠିକ କଥା କହିଛନ୍ତି ଭାଇନା। ଯଦି ଆପଣ ଆଜି ସେ ଗାଡ଼ିଟାକୁ ନ ଧରିଥାନ୍ତେ ତାହେଲେ ଏମିତି ଆହୁରି କେତେ ଥର, ମାନେ ଇଣ୍ଟରେଷ୍ଟିଂ କଥା ହେଉଛି, ଯାହାଙ୍କ ଗାଡ଼ି ଯେତେବେଳେ ସିଏ ସେ ଗାଡ଼ି ପାଖକୁ ଯାଉଛନ୍ତି, ଚୋର କହୁଛି ଏ ମୋ ଗାଡ଼ି, ବାପର ସମ୍ପତ୍ତି ଯେମିତି ଆଉ। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଦୈବା ସେ CRP ଛକ ପାଖରେ ଗାଡ଼ି ଥୁଆ ହେଇଥିବାର ଦେଖିଲେ ଏବଂ ସେ ଗାଡ଼ି ପାଖକୁ ଯେତେବେଳେ ଗଲେ ଚୋର ଆସିକିରି କହୁଛି ମୋ ଗାଡ଼ି ଏଟା, ଏବଂ ତାପରେ PCRକୁ ଫୋନ୍ କରାହେଉଛି, ପୋଲିସ ଆସିକରି ଚୋରକୁ ଧରୁଛି। ସାଧାରଣ ଲୋକ ପୋଲିସ ପାଖକୁ ଆସନ୍ତି ନ୍ୟାୟ ପାଇଁ, ଯଦି ସାଧାରଣ ଲୋକ ପୋଲିସଠୁ ହାରାସ ହେବେ ତାହେଲେ ନ୍ୟାୟ ଦେବ କିଏ, ଇଏ ପ୍ରଶ୍ନ ଆଜି ଟ୍ରାଫିକ୍ ପୋଲିସ କାହା ପାଇଁ? ଯଦି ଟ୍ରାଫିକ୍ ପୋଲିସ ଫାଇନ୍ କାଟିକି ଗାଡ଼ି ଛାଡ଼ି ଦେଉଛି ଚୋରି ଗାଡ଼ି, ତାହେଲେ ଲୋକ କାହା ପାଖକୁ ଯିବେ? ଆଜ୍ଞା ମୁଁ ବୁଝିପାରୁନି, ସରକାର ଯଦି ଏତେ ଜିନିଷ ପାଇଁ କି ପୁରା କାଟିକି ବାପାର ଢିଙ୍ଗିଗିଳି ଟଙ୍କା ନେଇଯାଉଛନ୍ତି, ତାହେଲେ ସେ ନିଜର ଯେଉଁ ଜାଗାରେ କାମ କରୁଛନ୍ତି, ମାନେ ପୋଲିସ ଆଜ୍ଞା ଅଛନ୍ତି ଆମ ସୁରକ୍ଷା ଦେବା ପାଇଁ, ଆମର ଭଲ ମନ୍ଦ ବୁଝିବା ପାଇଁ ଆକା, ଆମର କେଉଁଠି ଚୋରି ହେଇଗଲା କି ଆମର ଚୋରି କରିନେଲା ସେ ବାବଦରେ ବି ତାଙ୍କର ଦାୟିତ୍ୱ ଅଛି। ହେଲେ ଖାଲି ଚାଲାଣ କାଟିବାର ଦାୟିତ୍ୱରେ ଯଦି ଏତେ ଆକ୍ଟିଭ ଅଛନ୍ତି, ସେମିତି ଚୋରକୁ ଧରିବାରେ ଯଦି ଆକ୍ଟିଭ ଥାନ୍ତେ, ତାହେଲେ ସେଇ ଲୋକଟେ ଆଜି ଏତେ ହଇରାଣରେ ପଡ଼ିନଥାନ୍ତେ। ମୋତେ ତ ଲାଗୁଛି, ଏଇଟା ମୁଁ ପର୍ସନାଲି କହୁଛି, ଚାନ୍ଦିନୀକୁ ଆକା ଲାଗୁଛି ଟ୍ରାଫିକ୍ ସାର୍ ମାନେ କହିବେ କି ଆମେ ଆକା ଜାଣିନୁ, ତମର ଯେମିତି ଚାଲାଣ କଟୁଛି ତମେ ପଇସା ଦେବ, ହେଲେ ସେ ଲୋକଟା ସେଠି କହିପାରିବନି ଆଜ୍ଞା ମୋର ଗାଡ଼ିଟା ହଜିଥିଲେ ଆପଣଙ୍କୁ କହିଥିଲି ଆପଣ ପୁଣି ଖୋଜି ଦେଇଥିଲେ, ହେଟା ବି କହିପାରୁନି, କାରଣ ପୋଲିସ ଆଜ୍ଞା ନା ଆମେ କିଛି କହିପାରୁନି। ଆଜ୍ଞା ମୋତେ ଲାଗୁଛି ସରକାର ଏବେ ପୋଲିସ ଆଜ୍ଞା ମାନଙ୍କୁ ପୁରା ଷ୍ଟ୍ରିକ୍ଟଲି କହିଛନ୍ତି, ତମେ କିଛି ବି କର, ଦୁନିଆ ଏପଟ ସେପଟ ହେଇଯାଉ, କିନ୍ତୁ ଆମକୁ ଚାଲାଣ କାଟିବା ଦରକାର, ତେଣୁକରି ତମକୁ ଏତିକି ଟଙ୍କା ଟାର୍ଗେଟ୍ ଦିଆହେଲା ଆଜ୍ଞା, ଦିନ ଭିତରେ ଏତିକି ଲୋକଙ୍କୁ ଚାଲାଣ କାଟିକି ଆଣିବ। ଆପଣ ଏବେ କହିବେ କି ଭୁଲ ଭାଲ କାଣେ କି ତମେ ରାସ୍ତାରେ ଯାଉଛ, ହେଲମେଟ୍ କାଣେ ପିନ୍ଧୁନ, ତମକୁ ଚାଲାଣ କାଟିବନି, ଆଉ କ'ଣ ହେଲା ଚାଲାଣ କାଟିବା ଦରକାର? ଯଦି ଏଟାରେ ଆପଣ ଯୁକ୍ତି କରୁଛନ୍ତି ତାହେଲେ ଏଇଟାରେ ବି ଯୁକ୍ତି କରନ୍ତୁ, ପୋଲିସ ଆଜ୍ଞା ଯେଉଁ କାମ ପାଇଁ ନିୟୋଜିତ ଅଛନ୍ତି ବେଲେ ପ୍ରଥମେ ଆମ ସେବା ପାଇଁ, ଲାଇକ୍
ଆମର ଚୋରି ହେଲା ଯେମିତି ସେ ଲୋକଙ୍କର ଚୋରି ହେଲା ତାଙ୍କର ଫର୍ଷ୍ଟ ପ୍ରାୟୋରିଟି ଥିଲା କି ହେଲେ ସେ ଗାଡ଼ିଟା ଆଗ ସେ ଧରିବେ ହେଲେ କ'ଣ ଚାଲାଣଟା ଆଗ କାଟିଲେ ମୋର କହିବାର କଥାଟା ହେଉଛି ଆଜ୍ଞା ଯଦି ଆପଣମାନେ ଚାଲାଣ କାଟିବା ଯେମିତି ଆପଣଙ୍କ ଡ୍ୟୁଟି ଭାବି ସରକାର ଦେଇଛନ୍ତି ସେମିତି ପ୍ରଥମ ଡ୍ୟୁଟି ଭାବି ଯେଉଁଟା ଜଏନ୍ କରିଥିଲେ ସେଇଟା ଉପରେ ଟିକିଏ ନଜର ପକାଇଲେ ଆଜ୍ଞା ବେଶୀ ଭଲ ହୁଅନ୍ତା ହଉ ଆଜ୍ଞା ସେ ତ ପୋଲିସ ଆଜ୍ଞା ଆମେ ତ ଆଗ ନର୍ମାଲ ଆଜ୍ଞା ହେଲେ ତଥାପି ଆମେ ଛାଡ଼ିବୁନି ଆମ ଜାଗାକୁ ଆମେ ନିହାତି ଧରିବୁ ଆଉ ଭୁଲ ଭାଲ କଥା ହେଲେ ତ ଚାନ୍ଦିନୀ ବିଲକୁଲ ଛାଡ଼ିବନି।